ଆଜିର ଏହି ଭିଡ଼ିଓରେ ପାଦର ଯତ୍ନ କିପରି ନେବା ତା ବିଷୟରେ ଜାଣିବା। ତ ଆଜିକାଲିର ଏହି ବ୍ୟସ୍ତବହୁଳତା ଜୀବନ ଭିତରେ ତ ଆମେ ସମୟ କାଢ଼ି ପାର୍ଲରକି ଯାଇପାରୁନାହୁଁ କି ଆମ ନିଜ ପାଇଁ ବି ଆମେ ସମୟ ଦେଇପାରୁନାହୁଁ। ତ ଗୋଟିଏ ଦିନ ସମୟ ବାହାର କରି ଚାଲନ୍ତୁ ଆମେ ପେଡିକ୍ୟୁର କରିବା ବିଷୟରେ ଶିଖିବା ବହୁତ ଇଜି ପ୍ରୋସେସ୍ରେ। ପ୍ରଥମେ ଗୋଟେ ବକେଟ୍ରେ ଗରମ ପାଣି କିଛି ନେଇଯାଆନ୍ତୁ। ଦେନ୍ ଆପଣଙ୍କ ପାଖରେ ଯେଉଁ ସାମ୍ପୁ ଆଭେଲେବୁଲ୍ ଅଛି ଆପଣ ସେଇ ସାମ୍ପୁ ୟୁଜ୍ କରିପାରିବେ। ମୁଁ ଏଠାରେ ଡଭ୍ ସାମ୍ପୁ ୟୁଜ୍ କରିଛି। ଦେନ୍ ସେଥିରେ ଗୋଟେ ଖଣ୍ଡ ଲେମନ୍ ଜୁସ୍ ଆଡ଼୍ କରିପାରିବେ। ମୁଁ ଏଥିରେ 4-5ଟି ରୋଜ୍ ପେଟାଲ୍ସ ବି ଆଡ଼୍ କରିଛି, ଆପଣ ଚାହିଁଲେ ୟୁଜ୍ କରିପାରିବେ। ଯେହେତୁ ପାଣି ଟିକେ ଅଧିକ ଗରମ ଥିଲା ତ ମୁଁ ଭଲ ଭାବରେ ମିକ୍ସ କରିଦେଲି। ପାଣିଟିକୁ ନର୍ମାଲ୍ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେଇ ମୁଁ ଏଠାରେ ନେଲ୍ ରିମୁଭ୍ କରିବା ପାଇଁ ରିମୁଭର୍ ନେଇଗଲି। ଏଠାରେ ଏଲ୍ଏର ନେଲ୍ ରିମୁଭର୍ ୟୁଜ୍ କରିଛି, ଆପଣ ଚାହିଁଲେ କୌଣସି ବି ବ୍ରାଣ୍ଡର ୟୁଜ୍ କରିପାରିବେ। ଦୟାକରି ମୋର ଏହି ଛୋଟ ଛୋଟ ପାଦ ଓ ନେଲ୍ସକୁ ଦେଖି କେହି ମଜାକ ଉଡ଼େଇବେନି। ଆପଣମାନେ ଭଲ ଭାବରେ ନେଲ୍ ପେଣ୍ଟକୁ ରିମୁଭ୍ କରିଦେବେ। ଏହା ଭିତରେ ଗରମ ପାଣିଟି ନର୍ମାଲ୍ ଅବସ୍ଥାକୁ ପଳାଇ ଆସିଲାଣି। ସେହି ପାଣିରେ ପାଦକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଡିପ୍ କରିକି ରଖିଦେବେ, ଯାହାଫଳରେ ଆପଣଙ୍କ ପାଦ ପୁରା ସଫ୍ଟ ହେଇଯିବ ଏବଂ ନେଲ୍ କ୍ୟୁଟିକଲ୍ସ ଗୁଡ଼ାକ ବି ଇଜିରେ ବାହାରି ପଡ଼ିବ। ମୋ ପାଖରେ ତ ପେଡିକ୍ୟୁର ଟୁଲ୍ସ କିଛି ଆଭେଲେବୁଲ୍ ନାହିଁ। ସେହି ଲେମ୍ବୁ ସାହାଯ୍ୟରେ ପାଦକୁ ଭଲ ଭାବରେ ମସାଜ କରିଦେବେ, ଯାହାଫଳରେ ଯେତେ ସାରା ଟ୍ୟାନିଂ ହୋଇଥିବ ସବୁ ହଟିଯିବ। 15ରୁ 20 ମିନିଟ୍ ପରେ ପାଦକୁ କାଢ଼ିଦେବେ। ଦେନ୍ ନେଲ୍ କଟର ସାହାଯ୍ୟରେ ନଖକୁ କାଟି ଆପଣ ଯେମିତି ସେପ୍ ଦେବା ପାଇଁ ଚାହୁଁଥିବେ ଦେଇପାରିବେ। ମୋର ନେଲ୍ସ ତ ଅଲରେଡ଼ି ଛୋଟ ଛୋଟ ଥିଲା, ଫିର୍ ବି କାଟିକି ଟିକେ ସେପ୍ ଦେଇଦେଲି। ଆପଣ ସମୟ ବାହାର କରି ମାସରେ ଥରେ ନିଶ୍ଚିନ୍ତ ଏହା କରନ୍ତୁ, ଦେଖିବେ କେତେ ଭଲ ଲାଗିବ। ଦେନ୍ ନେକ୍ସଟ ଷ୍ଟେପ୍ରେ ମୁଁ କ୍ଲିଞ୍ଜର ସାହାଯ୍ୟରେ ପାଦକୁ ଭଲ ଭାବରେ କ୍ଲିନ୍ କରିଦେଲି। ମୋ ପାଖରେ କ୍ରିମିକ୍ ଷ୍ଟୋନ୍ ନଥିବାରୁ ମୁଁ ବ୍ରସ୍ ସାହାଯ୍ୟରେ ହିଁ ଆପ୍ଲାଏ କରିଛି। ପାଦକୁ ଓ ନଖମୂଳକୁ ଭଲ ଭାବରେ କ୍ଲିନ୍ କରିଦେଲି। ନେକ୍ସଟ ଷ୍ଟେପ୍ରେ ଆମେ ସ୍କ୍ରବ୍ କରିବା। ତ ଯେହେତୁ ମୋ ପାଖରେ ସ୍କ୍ରବର ଆଭେଲେବୁଲ୍ ଥିଲା ତ ମୁଁ ସ୍କ୍ରବ୍ ହିଁ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ସ୍କ୍ରବର ଆଭେଲେବୁଲ୍ ନାହିଁ ତେବେ ନିଜେ ଘରେ ବି ଆପଣ ସ୍କ୍ରବର ତିଆରି କରିପାରିବେ। ଦେନ୍ ସ୍କ୍ରବର ଲଗାଇ ଆପଣ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସାଜ କରିଦେବେ, ଯାହାଫଳରେ କି ଆପଣଙ୍କର ଯେତେ ସାରା ଡେଡ୍ ସେଲ୍ ଥିବ ସବୁ ବାହାରିଯିବ। ମୁଁ ଏଠାରେ ବ୍ରସ୍ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଲୁଫା ବି ୟୁଜ୍ କରିପାରିବେ। ଦେନ୍ ଲେମନ୍ ଜୁସ୍ ନେଇ ପାଦରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ମସାଜ କଲା ପରେ ସବୁ ସାଇଡ଼୍କୁ କଭର୍ କରି ଭଲ ଭାବରେ ପ୍ୟାକ୍ ଲଗାଇ ଦିଅନ୍ତୁ। ପ୍ୟାକ୍ ଲଗାଇବା ମୋର କମ୍ପ୍ଲିଟ୍ ହେଇଗଲା। ଦେନ୍ ଟିକେ ଶୁଖିବା ପର୍ଯ୍ୟନ୍ତ ତାକୁ ଛାଡ଼ି ଦିଅନ୍ତୁ। ମ୍ୟାକ୍ସିମମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲଗାଇ ରଖନ୍ତୁ। ଶୁଖିଗଲା ପରେ ଫ୍ରେଶ୍ ପାଣିରେ ତାକୁ ଧୋଇ ଦିଅନ୍ତୁ। ଦେନ୍ ପାଦକୁ କାଢ଼ି ଗୋଟିଏ କପଡ଼ା ସାହାଯ୍ୟରେ ଭଲ ଭାବରେ ପୋଛି ଦିଅନ୍ତୁ। ବର୍ତ୍ତମାନ ଆମର ପେଡିକ୍ୟୁର ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ଏବେ କେତେ ସୁନ୍ଦର ଲାଗୁଛି ପାଦଟି। ଲାଷ୍ଟ ଷ୍ଟେପ୍ରେ ଆପଣ ଆପଣଙ୍କ ପସନ୍ଦିଦା ନେଲ୍ ପେଣ୍ଟ କଲର୍ ୟୁଜ୍ କରିପାରିବେ। ଗୋଟେ ମେନ୍ ଜିନିଷଟେ ମୁଁ ଭୁଲି ଯାଇଛି, ମଶ୍ଚରାଇଜର୍ ଲଗାଇବାର। ମୁଁ ଏଠାରେ ଲିକ୍ୱିଡ଼ ବେସ୍ର ମଶ୍ଚରାଇଜର୍ ୟୁଜ୍ କରିଛି, ଆପଣମାନେ ଚାହିଁଲେ କ୍ରିମ୍ ବେସ୍ର ବି ୟୁଜ୍ କରିପାରିବେ। ଯେହେତୁ ପୁଣି ଶୀତ ଦିନ, ୱିଦାଉଟ୍ ମଶ୍ଚରାଇଜର୍ ଆମେ ବାହାରକୁ ବି ଯାଇପାରିବା ନାହିଁ। ଫାଇନାଲ୍ ଦେଖନ୍ତୁ, ପୂର୍ବରୁ ପାଦଟି କେତେ ଡଲ୍ ଦେଖାହେଉଥିଲା, ବର୍ତ୍ତମାନ ଦେଖନ୍ତୁ କେତେ ସାଇନ୍ କରୁଛି। ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।